ମ୍ୟୁଚୁଆଲ୍ ଫଣ୍ଡରେ 5,000 ଟଙ୍କା ଡିପୋଜିଟ୍ କଲେ ଏକ ବର୍ଷ ପରେ କେତେ ଟଙ୍କା ମିଳିବ? ଏଥିରୁ ଆପଣ ପାଇବେ ଏଥିକାଲ୍ ଆଡ଼ଭାଇସ୍, ତ ଟ୍ରୁ ଫ୍ୟାକ୍ଟ ସହିତ ପ୍ରାକ୍ଟିକାଲ୍ ଆପଣ ଦେଖିପାରିବେ। 5,000 ଟଙ୍କା ନିବେଶ କରାଯାଇଥିଲା, ଏକ ବର୍ଷ ପରେ 5,028 ଟଙ୍କା ମିଳିଲା। ଏବେ କୁହନ୍ତୁ, ଭଲ ହୋଇଛି ନା ଖରାପ ହୋଇଛି? କିନ୍ତୁ ଏହି ମ୍ୟୁଚୁଆଲ୍ ଫଣ୍ଡର ଅନୁମାନିକ ରାଶି ଥିଲା 6,400 ଟଙ୍କା, କିନ୍ତୁ ମିଳିଲା 5,028 ଟଙ୍କା। ଏଇଟା ଗ୍ୟାରେଣ୍ଟେଡ଼ ନୁହେଁ, କାରଣ ମାର୍କେଟ ରିସ୍କ ଉପରେ ଡିପେଣ୍ଡେଡ଼। ଏଥିରେ ଭୁଲ କ'ଣ ହେଲା? ଆଉ ମୋର ଏକ ସାଙ୍ଗ ସେଇ ଇନଭେଷ୍ଟମେଣ୍ଟ କରିଛନ୍ତି, ତାଙ୍କର ବହୁତ ଗ୍ରୋଥ୍ ହୋଇଛି। ତାହେଲେ ଠିକ୍ ଇନଭେଷ୍ଟମେଣ୍ଟଟା କ'ଣ ଆଉ ଭୁଲ କ'ଣ ହେଲା, ସେଥିରୁ ଆମେ ଜାଣି ଆମେ ବି ନିଜକୁ ରେକ୍ଟିଫାଏ କରିବା ଆଉ ଆଗକୁ ମ୍ୟୁଚୁଆଲ୍ ଫଣ୍ଡରେ କିଛି ବେନିଫିଟ୍ ପାଇବା। ଚାଲନ୍ତୁ ଯିବା, ଏଥିରେ ବାସ୍ତବତା କ'ଣ। ମ୍ୟୁଚୁଆଲ୍ ଫଣ୍ଡ ଏକ ରିସ୍କ ପ୍ରଡ଼କ୍ଟ, କିନ୍ତୁ ବହୁତ ହାଇ ରିସ୍କ ନୁହଁ। ଏକ ସର୍ଟ ଟର୍ମ ଗୋଲକୁ ଫୁଲଫିଲ୍ କରିବା ପାଇଁ ଏଇଟା ନୁହଁ। ଏଇଟା ଏକ long term basis investment. Investment, saving, not saving, investment. Direct share ମାର୍କେଟରେ ବହୁତ ରିସ୍କ ଅଛି, ବହୁତ ଘାଟା, କିନ୍ତୁ ମ୍ୟୁଚୁଆଲ୍ ଫଣ୍ଡରେ ଛୋଟ ଝଟକା ଲାଗିବ ଆଉ ତାକୁ ଲଙ୍ଗ୍ ଟର୍ମ ନେଇଯିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। କୌଣସି ସର୍ଟ ଟର୍ମ ଗୋଲ୍ ପାଇଁ ଏହାକୁ ତାହାର ଫୁଲଫିଲ୍ ପାଇଁ ରଖନ୍ତୁ ନାହିଁ। ବାସ୍ତବ କଥା ଉପରେ ଟିକେ ନଜର ଦେବା। ଦେଖନ୍ତୁ, ଅଗଷ୍ଟ ମାସରେ, 2024ର ଅଗଷ୍ଟ ମାସରେ ଇନଭେଷ୍ଟେଡ଼ କରାହେଇଥିଲା 8,200। ଇନଭେଷ୍ଟେଡ଼ କରାଯାଇଥିଲା ଗୋଟିଏ ମ୍ୟୁଚୁଆଲ୍ ଫଣ୍ଡରେ 5,000, ଅନ୍ୟଥିରେ 3,000 ଆଉ ଗୋଟିଏରେ 200 ଟଙ୍କା, ଶହେ ଶହେ କରି 200 ଟଙ୍କା। SIP ପ୍ରଥମରେ ବଢ଼ିବାକୁ ଲାଗିଲା। ଆପଣ ଦେଖିପାରୁଛନ୍ତି ଫିଗର, 8,348 ଟଙ୍କା ହେଲା। ଯେହେତୁ ମ୍ୟୁଚୁଆଲ୍ ଫଣ୍ଡ ଅପ୍ ଡାଉନ୍ ହେବ, ଗୋଟିଏ ବର୍ଷରେ କେତେ ଥର ଅପ୍ ହୋଇଛି ଆଉ କେତେ ଥର ଡାଉନ୍ ହୋଇଛି, ଆମେ ଦେଖିବା ଏଇ ଭିଡ଼ିଓରେ। 8,627 ଟଙ୍କା, ଯେଉଁଥିରେ କି 8,200 ଟଙ୍କା ଇନଭେଷ୍ଟ ହୋଇଥିଲା। ଏହି 2 ମାସ ଭିତରେ ଗୋଟେ ଥର ଅପ୍ ହୋଇଛି ଆଉ 2 ଥର ଡାଉନ୍ ହୋଇଛି, ମନେ ରଖନ୍ତୁ। 8,696 ଟଙ୍କା, 8,665 ଟଙ୍କା ଦେଖିବାକୁ ପାଇବେ। ଗୋଟିଏ ବର୍ଷ ଭିତରେ 5 ଥର ଅପ୍ ହୋଇଛି ଆଉ 4 ଥର ଡାଉନ୍ ହୋଇଛି। କିନ୍ତୁ ଏଇ ଡାଉନ୍ ବହୁତ ହେଇଯାଇଛି, ଯେଉଁଟାକି ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, କେଉଁ ସମୟରେ ଅପ୍ ହୋଇଛି ଆଉ କେଉଁ ସମୟରେ ଡାଉନ୍ ହୋଇଛି। ଏଇ ଟଙ୍କାଟା ଉଠିବା ସମୟରେ, ଏକ ବର୍ଷ ପରିପକ୍ୱ ହେବା ସମୟରେ ଡାଉନ୍ ହୋଇଗଲା, ସେଥିପାଇଁ ଏଇଟା ସାଂଘାତିକ ହେଇଗଲା। ବହୁତ ଟଙ୍କା ମିଳିଲାନି, 5,028 ଟଙ୍କା ମାତ୍ର ମିଳିଲା। କିନ୍ତୁ ସେଇ ସମୟରେ ଯଦି ଅପ୍ ଥାନ୍ତା, ନିଶ୍ଚୟ ଭାବେ ଲାଭବାନ ହୋଇଥାନ୍ତା। ସର୍ଟ ଟର୍ମ ବୋଲି ଆମେ ଧୈର୍ଯ୍ୟ ଧରିପାରିଲେନି। ଲଙ୍ଗ୍ ଟର୍ମ ହୋଇଥିଲେ ଆମେ କିଛି ଦିନ ଅପେକ୍ଷା କରିଥାନ୍ତେ, ଦେଖିଥାନ୍ତେ। ପୁଣି ଆଉ ଥରେ ଗ୍ରୋଥ୍ ହେଲା। ଦେଖନ୍ତୁ, 5,797 ଟଙ୍କା ହୋଇଛି, ଯେଉଁଠି 5,200 ଟଙ୍କା ଇନଭେଷ୍ଟମେଣ୍ଟ ହେଇଥିଲା। ଟୋଟାଲି 597 ଟଙ୍କା ଗ୍ରୋଥ୍। ଦେଖନ୍ତୁ, ପୁଣି ମୂଳ ଟଙ୍କାରୁ କମି କମି ଆସିଲା। ଦେଖୁଛନ୍ତି ଆପଣ, ଫିଗର ଦେଖୁଛନ୍ତି, 4,300, 4,500, 4,300, ଏମିତି। ଇନଭେଷ୍ଟମେଣ୍ଟ ହେଲା କିନ୍ତୁ 5,000, ସେଥିରୁ ୱିଡ୍ରଲ୍ ହେଇଯାଇଥିଲା 5,200ରୁ 200 ଟଙ୍କା ୱିଡ୍ରଲ୍ ହେଇଯାଇଛି। 5,000 ଟଙ୍କା ଥିଲା, 5,000ରୁ 400, 4,400 ଟଙ୍କା, 4,920 ପୁଣି ହେଲା। ପୁଣି ଗ୍ରୋଥ୍ ହେଲା ଟିକେ, ପୁଣି 5,002 ଟଙ୍କା ହୋଇଗଲା। ଏହିପରି ଭାବେ ଗ୍ରୋଥ୍ ହୋଇକି 5,139 ଟଙ୍କା ହୋଇଥିଲା। ତ ଲାଷ୍ଟ ଟାଇମ୍ରେ ଯେତେବେଳେ ଉଠିବା ଟାଇମ୍ ହେଲା, ତ 5,028 ଟଙ୍କା ରହିଲା। ତ ସେବେଠାରୁ ଆଗରୁ ଉଠେଇ ଦେଇଥିଲେ ନିଶ୍ଚୟ ଭାବେ ପ୍ଲସ୍ ରହିଥାନ୍ତା, କିନ୍ତୁ ଯେହେତୁ ଏମର୍ଜେନ୍ସି ପଡ଼ିଲା, ତ ଉଠେଇବାକୁ ପଡ଼ିଲା। ଏଣୁ କ'ଣ ଏଇଠୁ ଆମେ ଶିଖିଲେ ଯେ ଏମର୍ଜେନ୍ସି କାମ, ସର୍ଟ ଟର୍ମ କାମ ପାଇଁ ମ୍ୟୁଚୁଆଲ୍ ଫଣ୍ଡ ଉପଯୁକ୍ତ ନୁହେଁ। ତୃତୀୟ ପଏଣ୍ଟରେ ମ୍ୟୁଚୁଆଲ୍ ଫଣ୍ଡ ଲଙ୍ଗ୍ ଟର୍ମ ହେବା ଆବଶ୍ୟକ, କାରଣ ଲଙ୍ଗ୍ ଟର୍ମ ଥିଲେ ଯଦି ଆମର ଡାଉନ୍ ହେଲା, ତାହେଲେ ଧୈର୍ଯ୍ୟ ଧରିବାକୁ ପଡ଼ିଥାଏ। ଆଉ ଯଦି କିଛି ମାନେ ଅଧିକ ଟିକେ ଗ୍ରୋଥ୍ ହୋଇଥାଏ ନର୍ମାଲ୍ ଠାରୁ, ତାହେଲେ ଆମେ ଚାହିଁଲେ ଉଠେଇ ପାରିବା, ଗୋଟେ କାମରେ ଲଗେଇ ପାରିବା। ନିଶ୍ଚୟ ଭାବେ ଲଙ୍ଗ୍ ଟର୍ମ ନେଲେ ବହୁତ ଲାଭ। ଏଥିରୁ ଆମେ କ'ଣ ଶିଖିଲେ? ସର୍ଟରେ ମ୍ୟୁଚୁଆଲ୍ ଫଣ୍ଡ ଲଙ୍ଗ୍ ଟର୍ମରେ ନେବା କଥା, କାରଣ ଯଦି ମାର୍କେଟ ଡାଉନ୍ ହୁଏ, ତାକୁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଟିକେ ଅପେକ୍ଷା କରିବାକୁ ଟାଇମ୍ ଲାଗିଥାଏ। ତାପରେ ସର୍ଟ ଟର୍ମ ଗୋଲ୍ ଯେମିତି education planning, marriage planning, retirement planning, ଏସବୁ ପାଇଁ ମ୍ୟୁଚୁଆଲ୍ ଫଣ୍ଡ ନୁହେଁ। ମ୍ୟୁଚୁଆଲ୍ ଫଣ୍ଡ କିଛି ବଞ୍ଚିବାର ଏକ୍ସଟ୍ରା, ଯେଉଁଟାକି ମିନିମମ୍ ଠାରୁ ଅଧିକ, ସେଇ ଅପସନ୍ ଗୁଡ଼ିକରେ ମ୍ୟୁଚୁଆଲ୍ ଫଣ୍ଡ ନିଆଯାଏ, କିନ୍ତୁ ଗୋଟେ ଏକ୍ଜାକ୍ଟ ଟାଇମ୍ ପାଇଁ ନୁହେଁ। ଏଇଭଳି ଆମେ ପ୍ରାକ୍ଟିକାଲ୍ ନଲେଜ୍ ପାଇବା। ଲାଇଫ୍ ସିଏଫ୍ରେ। ତେଣୁକରି ରିସ୍କ ନେବ ଲାଇଫ୍ ସିଏପି ଆଉ ଲାଭବାନ ହେବେ ଆପଣ ନିଶ୍ଚିତ। ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ପ୍ରାକ୍ଟିକାଲ ନଲେଜ ସହ ଲାଇଫ୍ ସିଏଫ୍କୁ ଆସିବାକୁ ଆପଣ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିଭଳି ଆମେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଏମିତି ଆଲୋଚନା କରୁଥିବା ଆଉ ନୂଆ ତଥ୍ୟ ଜାଣିପାରୁଥିବା। ଧନ୍ୟବାଦ। ହଁ, ମୋତେ ଜଣାଇବେ ନିଶ୍ଚୟ, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।